ଭାନଗଡ଼ ଦୁର୍ଗ ନାଁ ଶୁଣିଲେ ହିଁ ଡର ଲାଗେ ନା? ଆଜିର ଏହି ବିଶ୍ଳେଷଣରେ ଏହି ଭୟାନକ କାହାଣୀର ପ୍ରକୃତ ସତ୍ୟ ଜାଣିବା। କ'ଣ ଏହି ଦୁର୍ଗ ସତରେ ଅଭିଶପ୍ତ? ସୂର୍ଯ୍ୟାସ୍ତ ପରେ ଭିତରକୁ ଯିବା ମନା ବୋଲି ସରକାରୀ ବୋର୍ଡ ମଧ୍ୟ ଲାଗିଛି, କାହିଁକି? ଲୋକେ କୁହନ୍ତି ରାତିରେ ସ୍ତ୍ରୀ ଲୋକଙ୍କର କାନ୍ଦ ଶୁଭେ, କିଛି ଅଦୃଶ୍ୟ ଶକ୍ତି ଥିବାର ଲାଗେ, ଆଉ ଅନେକ ରହସ୍ୟମୟ ମୃତ୍ୟୁ ବି ହୋଇଛି। କାହାଣୀ ହେଉଛି ରାଜକୁମାରୀ ରତ୍ନାବତୀଙ୍କୁ ନ ପାଇ ତାନ୍ତ୍ରିକ ସିଂଘିଆ ମରିବା ପୂର୍ବରୁ ଏହି ପୂରା ସହରକୁ ଧ୍ୱଂସ ହେବାର ଅଭିଶାପ ଦେଇଥିଲା। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଜାଣିଛନ୍ତି, ଇତିହାସରେ ଏହି ଚରିତ୍ରଗୁଡ଼ିକର କୌଣସି ପ୍ରମାଣ ହିଁ ନାହିଁ, ପୂରା ଶୂନ୍ୟ। ଯଦି ଭୂତ ନାହାନ୍ତି, ତେବେ ଲୋକେ ସେଠି ସତରେ ଏତେ ଡରନ୍ତି କାହିଁକି? ବିଜ୍ଞାନ ପାଖରେ ଏହାର ଏକ ଚମତ୍କାର ଉତ୍ତର ଅଛି। ଏହାକୁ ଇନଫ୍ରାସାଉଣ୍ଡ କୁହାଯାଏ। 20 ହର୍ଜରୁ କମ୍ ଥିବା ଏହି ଶବ୍ଦ ଆମେ ଶୁଣିପାରିବାନି, କିନ୍ତୁ ଏହା ଶରୀରରେ ଭୟଙ୍କର ଭୟ ସୃଷ୍ଟି କରେ। ଖୋଲା ଛାତ ଦେଇ ଯାଉଥିବା ଜୋର ପବନ ଆଉ ସେଠାକାର ମାଟିରେ ହେଉଥିବା ଛୋଟ କମ୍ପନରୁ ଏହି ଶବ୍ଦ ପ୍ରାକୃତିକ ଭାବର ସୃଷ୍ଟି ହୁଏ। 2008ରେ ଗୋଟିଏ ଖାଲି ରୁମ୍ରେ କିଛି ଲୋକଙ୍କ ଉପରେ ଏହି ଇନଫ୍ରାସାଉଣ୍ଡ ଆଉ ଇଏମ୍ଏଫ୍ର ପ୍ରଭାବ ପରୀକ୍ଷା କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଲା, ମେସିନ୍ ବନ୍ଦ ଥିବା ବେଳେ ବି ଅନେକ ଲୋକ ସେଠି କିଛି ଅଦୃଶ୍ୟ ଶକ୍ତି ଥିବାର ଭୟ ଅନୁଭବ କରିଥିଲେ। ଏହାକୁ ମନୋବିଜ୍ଞାନରେ ସଜେଷ୍ଟିବିଲିଟି କୁହନ୍ତି। ଗୋଟେ ଜାଗା ଭୂତିଆ ବୋଲି ଆଗରୁ ଭାବିନେଲେ ଆମ ମସ୍ତିଷ୍କ ନିଜେ ହିଁ ଭୟ ତିଆରି କରିଦିଏ। ଆଉ ଗୋଟେ କାରଣ ହେଲା ପ୍ୟାରାଡୋଲିଆ। ଏଥିପାଇଁ ଆମେ ଭଙ୍ଗା କାନ୍ଥ କିମ୍ବା ଛାଇରେ ମଣିଷ ବା ଭୂତର ମୁହଁ ଦେଖିବାକୁ ପାଉ। ତାହେଲେ ପ୍ରଶ୍ନ ଉଠେ, ଯଦି ଭୂତ ନାହାନ୍ତି, ସୂର୍ଯ୍ୟାସ୍ତ ପରେ ଭିତରକୁ ନ ଯିବା ପାଇଁ ସରକାର ଏତେ କଡ଼ା ନିୟମ କାହିଁକି କରିଛନ୍ତି? କାରଣ ଅସଲ ବିପଦ ବହୁତ ଭୟଙ୍କର। ଦୁର୍ଗ ପାଖ ଜଙ୍ଗଲରେ ବାଘ, ଚିତାବାଘ ଆଉ ବଣୁଆ ଜନ୍ତୁମାନେ ସବୁବେଳେ ବୁଲୁଥାନ୍ତି। ଲୋକେ ରାତିରେ ଯେଉଁ ସ୍ତ୍ରୀ ଲୋକଙ୍କ କାନ୍ଦ ଶୁଣନ୍ତି, ତାହା ପ୍ରକୃତରେ କୌଣସି ଭୂତର ନୁହେଁ, ବରଂ ଜଙ୍ଗଲୀ ହେଟାବାଘାମାନଙ୍କର ଶବ୍ଦ। ତେବେ 9000ରୁ ଅଧିକ ଘର ଥିବା ଏତେ ସୁନ୍ଦର ସହରଟେ ପ୍ରକୃତରେ ଧ୍ୱଂସ ହେଲା କେମିତି? କାହିଁକି ଲୋକେ ଘର ଛାଡ଼ିଲେ? ଇତିହାସ କୁହେ, ଏହାର ଅସଲ କାରଣ ହେଉଛି ଦୁର୍ଭିକ୍ଷ। 1783 ମସିହାର ଏକ ଭୟଙ୍କର ମରୁଡ଼ି ଯୋଗୁଁ ଲୋକେ ସହର ଛାଡ଼ିଥିଲେ। ସତକଥା ହେଲା, ଆମ ମଣିଷର ମନସ୍ତତ୍ତ୍ୱ, ପର୍ଯ୍ୟଟନ ବ୍ୟବସାୟ ଆଉ ସୋସିଆଲ ମିଡିଆ ମିଶି ଏହି ଭୂତ କାହାଣୀକୁ ଜୀବିତ ରଖିଛନ୍ତି। ଶେଷରେ ଏତିକି କହିବି, ବିଜ୍ଞାନ ଥିଲେ ଭୟର କୌଣସି କାରଣ ନାହିଁ। ଆଗକୁ ଏମିତି ଆଉ କେଉଁ ନୂଆ ରହସ୍ୟର ତଥ୍ୟ ଆସିବ,